ୟୁନିୟନ୍ ବା ଫିଲ୍ଡ ଷ୍ଟାଫ୍ ୱାର୍କର୍ସ ୟୁନିୟନ୍। ଏ ଦାବି, ଆମର ପ୍ରମୁଖ ଦାବି ହେଉଛି ଛଅଟି ଦାବି। ଏକ ନମ୍ବର ଦାବି ହେଲା ଯେ ଜିଓ ଅଧୀନରେ କାମ କର, ରିଲାଏନ୍ସ ଜିଓ ଅଧୀନରେ କାମ କରୁଥିବା ଓଡ଼ିଶାର 10,530 ଟାୱାର ଅଛି, ମୋବାଇଲ ଟାୱାର। ସେଇ ଟାୱାର ମେଣ୍ଟେନାନ୍ସ କରିବା ଷ୍ଟାଫ୍ ଅଛନ୍ତି, ସେଥିର ଟେକ୍ନିସିଆନ୍ ଅଛନ୍ତି, ରିଗର ଅଛନ୍ତି, ତାଙ୍କର ଆସିଷ୍ଟାଣ୍ଟ ମାନେ ଅଛନ୍ତି, ପାଞ୍ଚ ପ୍ରକାରର ଡେଜିଗ୍ନେସନ୍ ବାଲା ଅଛନ୍ତି ଏବଂ ସମସ୍ତେ କୁଶଳୀ ସ୍କିଲ୍ଡ ୱାର୍କର ସେମାନେ। କିନ୍ତୁ 14 ମସିହାରୁ ଜିଓ ଓଡ଼ିଶାକୁ ଆସିଲା, ଏଇ 8-9 ବର୍ଷ ହେଲାଣି ଏ ଲୋକ ରହିଛନ୍ତି, କିନ୍ତୁ ତାଙ୍କର ମାସିକ ଦରମା ରେଗୁଲାର ବାକି ଧାର କରି ଚଳନ୍ତି। ଦରମା ରେଗୁଲାରଲି ଦାବି କରୁଛୁ ଆମେ। ବକେୟା ଦରମା ବି ମାସ ମାସର ବାକି ରହିଛି, ତାକୁ ବି ଦିଆହେଉନି। ଏବଂ କମ୍ପାନୀ ଏ ଆଇନ ଆଖିରେ ଧୋଇ ଦେବା ପାଇଁ ଭେଣ୍ଡର ପରେ ଭେଣ୍ଡର ପରିବର୍ତ୍ତନ କରିଚାଲିଛି ବା କଣ୍ଟ୍ରାକ୍ଟର ନିଯୁକ୍ତି ଦେଉଛି, ଯେ ପ୍ରିନ୍ସିପାଲ ଏମ୍ପ୍ଲୟର ହିସାବରେ ଯେଉଁ କମ୍ପାନୀ ଛପିକି ରହିଛି, ସାମ୍ନାକୁ ଆସୁନି। ତା ସାଙ୍ଗରେ 24 ଘଣ୍ଟା କାମ ଏବଂ 30 କାମ, 30 ଦିନ ପାଇଁ କାମ, ସର୍ବନିମ୍ନ ମଜୁରୀ ଦିଆଯାଉଥିଲେ ମଧ୍ୟ ତାର ଠିକ୍ ନାହିଁ। ଏବଂ 26 ଦିନ ଆମର କାମ କରିବା କଥା, 4 ଦିନ ଛୁଟି ପାଇବା କଥା, ସପ୍ତାହରେ ଗୋଟେ ଦିନ ଛୁଟି ମିଳିବା କଥା, ତା ବି ମିଳୁନି। କାରଣ ଆମେ ସେଇଟା ଦାବି କରୁଛୁ, ସପ୍ତାହାନ୍ତ ଛୁଟି, ୱିକଲି ଅଫ୍ ମିଳିବା ଦରକାର। ଆମ କାର୍ଯ୍ୟସ୍ଥଳୀରେ ଆମେ ଯେତେବେଳେ ଟାୱାର କମ୍ପାନୀ ଟାୱାରରେ କାମ କରୁଛୁ, ହାତ ଗୋଡ଼ ଖଣ୍ଡିଆ ହେଉଛି, ଡେଥ୍ ହେଉଛି, ଆକ୍ସିଡେଣ୍ଟ ହେଉଛି, ତେଣୁ ତା ଆମର ବୀମା ମୁକ୍ତ ହେବା ଦରକାର, ବୀମା ଇନ୍ସୁରାନ୍ସ କଭରେଜ, ସେ ଗୋଟେ ଦାବି ଅଛି। ତା ସହିତ ଆମେ ଦାବି କରୁଛନ୍ତି ଯେ ଆମର ଯେଉଁ ବେତନ ବୃଦ୍ଧି, ଆନୁଆଲ ବାର୍ଷିକ ବେତନ ବୃଦ୍ଧି କରାଯିବା ଦରକାର। ସମସ୍ତଙ୍କୁ ଜଣାଯାଇଛି, ଆନ୍ଦୋଳନ ପୂର୍ବରୁ ହେଇଛି। ଆମର ମେଣ୍ଟେନାନ୍ସ ପଏଣ୍ଟ ପାଉଛି 11ଟା। ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲା ଭିତ୍ତି କରିକି 11ଟା ମେଣ୍ଟେନାନ୍ସ ପଏଣ୍ଟ ଅଛି। ଆନ୍ଦୋଳନ ଅନୁଗୁଳରେ ହେଇଛି, ବ୍ରହ୍ମପୁରରେ ହେଇଛି, ହେଡ଼କ୍ୱାର୍ଟର୍ସ ହେଇଛି, ଏଇଠି ବି ଭୁବନେଶ୍ୱର ହେଇଛି। କିନ୍ତୁ କେହି ଶୁଣୁନାହାନ୍ତି। ଯେଉଁ ପଛରେ ରହୁଛି, ଆସୁନି ସାମ୍ନାକୁ, ଠେଲି ଦେଉଛି ଭେଣ୍ଡରକୁ। ଭେଣ୍ଡର 4 ମାସ ହେଲା ଆସୁଛି, ସିଏ ଜାଣିନି ଏ ଷ୍ଟାଫ୍ କିଏ। ଆମେ ଏତେ ବର୍ଷ ହେଲା ରହିଲେଣି, ବର୍ତ୍ତମାନ ସିଏ ବି ଟେମ୍ପୋରାରୀ। ତେଣୁ ଆମକୁ ଟେମ୍ପୋରାରୀ ଭାବେ ଖଟା ହେଉଛି, ଶୋଷଣ କରାହେଉଛି ଏବଂ କମ୍ପାନୀ ଲାଭ କରୁଛି, ପାହାଡ଼ ଲାଭର ପାହାଡ଼ ସୃଷ୍ଟି ହେଉଛି। ଏବଂ କହିବାକୁ ଗଲେ ସିଏ ତାଙ୍କର ନିଜ ଧର୍ମପତ୍ନୀ ଯେଉଁ ମୁକେଶ ଅମ୍ବାନୀ ଅଛନ୍ତି, ସିଏ ତାଙ୍କୁ ଦେଉଛନ୍ତି 365 କୋଟି ଟଙ୍କାର ସାଲିଗିରାରେ ତାଙ୍କୁ ଉପହାର ସେ ଦିଅନ୍ତୁ, କିନ୍ତୁ ଆମକୁ ଶୋଷଣ କରିକି ଆମ ପେଟକୁ ଲାତ ମାରିକି କରୁଛନ୍ତି। ତାକୁ ବନ୍ଦ କରାଯିବା ଦରକାର। ଏଇ ସମସ୍ତ ଦାବି ଆମ ନ୍ୟାୟୋଚିତ ଦାବି। ଇଏ ଆମେ ଆଜି ଦେବାକୁ ଯାଉଛନ୍ତି ଦାବିପତ୍ର। ତାଙ୍କର ଜିଓ ଅଫିସ୍ ଅଛି, ଅଫିସ୍ ଷ୍ଟାଫ୍କୁ ଦିଆଯିବ। ସେମାନେ କ'ଣ କରୁଛ ଆମେ ଦେଖିବା। ଯଦି ନ କରିବେ, ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତେଜିଆନ କରାଯିବ, ତୀବ୍ରତର କରାଯିବ। ଧନ୍ୟବାଦ।